નમસ્કાર, મુ મધુ આપણમાનંકુ સ્વાગત કરુછે મા ચેનલ ગુડ ડે ટુડેરે। આજે હું ઢાબા સ્ટાઇલ તડકા ડાલી તૈયાર કરી દેખેવી। જદી આપણમાનંકુ મારા રેસીપી ભલ લાગે તાલે પ્લીઝ મા વિડિયો કો લાઈક કરીબે, શેર કરીબે ઓર મા ચેનલ કો સબસ્ક્રાઇબ કરીયો કો ભૂલીબે ની। સબસ્ક્રાઇબ કરીયા પે સબસ્ક્રાઇબ બટન ને ક્લિક કરંતુ ઓર મોર સબુ નવા વિડિયો કો પ્રથમે દેખિયા પે બેલ બટન ને ક્લિક કરીયો કો ભૂલીબે ની। ચાલંતુ આરંભ કરીબા। મુ એઠે મિક્સ દાલ બા તડકા દાલ 250 ગ્રામ નીચી ડાલી કુ મુ પ્રથમે 7-8 ઘંટા પર્યંત પાણીરે બતરેકી રખીલી। તાપરે મુ 2-3 થર આકુ પાણીરે ભલ ભાવરે ધોઈકી રખીછે। એઠે મુ નેઇછી 2ટા મીડિયમ સાઇઝર ટમાટર કુ ચપ કરીકી, ગોટે બડ પ્યાજ કુ ચપ કરી નેઇછી, હાફ કપ પ્યાજ પત્ર કુ ચપ કરીકી રખીછી, કંચા લંકા ચપ કરીકી 1 ટેબલ સ્પૂન નેઇછી, અદા કુ ચપ કરીકી 1 ટેબલ સ્પૂન, રસુણ ચપ કરીકી નેઇછી 1 ટેબલ સ્પૂન, જીરા નેઇચી મુ એઠી 1/2 ટેબલ સ્પૂન, ધનિયા પાઉડર 2 ટીસ્પૂન, જીરા પાઉડર 1 ટીસ્પૂન, ગરમ મસાલા પાઉડર 1 ટીસ્પૂન, હળદી ગુંડ 1 ટીસ્પૂન, લંકા ગુંડ 1/2 ટીસ્પૂન, આમચૂર પાઉડર 1 ટીસ્પૂન, લુણ સ્વાદ અનુસારે, ચપ હોઇથિબા ધનિયા પત્ર 2 ટેબલ સ્પૂન। રોષેઇ કરિયા પઈ આમે 3 ટેબલ સ્પૂન સોરિષ તેલ યુઝ કરિબા। પ્રથમે મુ એઠી ગોટે પ્રેશર કુકર નેઇયાઇଛି ଆଉ ଡାଲିକୁ ଭଲ ଭାବରେ ମୁଁ ଧୋଇସାରିଛି। ଏବେ ମୁଁ ଏଇ ଡାଲିକୁ ପ୍ରେସର କୁକରରେ ପୁରାଉଛି। ଯେତେବେଳେ ଧୋଇବେ ସେତେବେଳେ ଏଥିରେ ଥିବା ଡାଲିର ଚୋପାକୁ କାଢ଼ିବେନି, କାହିଁକିନା ଚୋପାରେ ବହୁତ ଫାଇବର ଥାଏ। ଏଥର ଆମେ ଡାଲିରେ ପାଣି ଦେବା। ଦେଖନ୍ତୁ ପାଣି ମୁଁ ଏଠି 1.5 ଗ୍ଲାସ୍ ୟୁଜ୍ କରୁଛି। ପାଣି ଆମକୁ ଏତିକି ଦେବାର ଅଛି ଯେମିତି ଡାଲି ଭଲ ଭାବରେ ବୁଡ଼ିଯିବ ଆଉ ତା ଉପରକୁ 1 ଇଞ୍ଚ ଖଣ୍ଡେ ପାଣି ଅଧିକା ରହିବ। ସାଙ୍ଗରେ ପକାଇବା ଲୁଣ ଆଉ ହଳଦୀ ଗୁଣ୍ଡ, ଥରେ ଗୋଳେଇ ନେବା। କଭର କରିକି ଏଥର ଗ୍ୟାସ୍ରେ ବସାଇବା। ଗ୍ୟାସ୍ର ଫ୍ଲେମ୍ ହାଇ କରିକି 1 ହ୍ୱିସିଲ୍ ଦେବା, ତାପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଆଉ 2ଟା ହ୍ୱିସିଲ୍ ହେବା ପର୍ଯ୍ୟନ୍ତ କୁକ୍ କରିବା। ଏଠି ଆମର ପ୍ରଥମ ହ୍ୱିସିଲ୍ ହୋଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏଠି ଆମର ଲୋ ଫ୍ଲେମ୍ରେ 2ଟା ହ୍ୱିସିଲ୍ ହୋଇଗଲାଣି। ଏଥର ଆମେ କୁକର୍କୁ ଫ୍ଲେମ୍ରୁ କାଢ଼ିକି ସାଇଡ଼୍ରେ ରଖିଦେବା। ଆଉ ଏଇ ଫ୍ଲେମ୍ ଉପରେ ମୁଁ ଗୋଟେ କଡ଼େଇ ଗରମ କରିନେଉଛି। ଦେଖନ୍ତୁ ଏଇ ଯେଉଁ ଡାଲି ଆମର କୁକ୍ ହୋଇଯାଇଛି ସେଇଟାକୁ ଏବେ ଟିକେ ସମୟ ପର୍ଯ୍ୟନ୍ତ କୁକର୍କୁ ବନ୍ଦ କରିକି ଏମିତି ଛାଡ଼ିଦେବା। ଆଉ ସାଙ୍ଗରେ ଆମେ ସାଇଡ଼୍ରେ ମସଲା ପ୍ରିପେୟାର କରିନେବା। ପ୍ରଥମେ ଆମେ କଡ଼େଇରେ 3 ଟେବୁଲ୍ସ୍ପୁନ୍ ତେଲ ଗରମ କରିନେବା। ତେଲ ଗରମ ହୋଇଗଲେ ଏଥିରେ ଗୋଟା ଜିରା ପକାଇ ନେବା। ଜିରା ଭଲ ଭାବରେ ଫୁଟିବା ଆରମ୍ଭ ହେଲେ କଟା ହୋଇଥିବା ପିଆଜ ପକାଇବା। ପିଆଜକୁ ଆମକୁ ପୁରା ଭଲ ଭାବରେ ଭାଜିବାର ଅଛି। ପିଆଜ ଏବେ ଭଲ ଭାବରେ ଭାଜି ହୋଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଆଉ ଏଥର ପକାଇବା କଟା ହୋଇ ରଖିଥିବା କଞ୍ଚା ଲଙ୍କା, ଚପ୍ ହୋଇ ରଖିଥିବା ଅଦା ଆଉ ଚପ୍ ହୋଇ ରଖିଥିବା ରସୁଣ, ସାଙ୍ଗରେ ପକାଇବା 2 ଟିସ୍ପୁନ୍ ଧନିଆ ପାଉଡ଼ର ଆଉ 1 ଟିସ୍ପୁନ୍ ଜିରା ପାଉଡ଼ର ଆଉ 1/2 ଟିସ୍ପୁନ୍ ଲଙ୍କା ଗୁଣ୍ଡ, ସାଙ୍ଗରେ ଆମେ କଟା ହୋଇ ରଖିଥିବା ଟମାଟର ପକାଇଦେବା, ଥରେ ଗୋଳେଇ ନେବା। ଏଥର ପକାଇବା ଆମେ ଲୁଣ ଟମାଟରକୁ ନରମ କରିବା ପାଇଁ, ଥରେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍ ତ ଲୋ ଅଛି, ଏଥର ଲୋ ଫ୍ଲେମ୍ରେ କଭର କରିକି 2 ମିନିଟ୍ ପର୍ଯ୍ୟନ୍ତ ଟମାଟର ନରମ ହେବା ପର୍ଯ୍ୟନ୍ତ କୁକ୍ କରିବା। ସାଇଡ଼୍ରେ ଆମେ ଦେଖିବା କୁକର୍ ଟିକେ ଥଣ୍ଡା ହୋଇଗଲାଣି। କୁକର୍ର ଗ୍ୟାସ୍କୁ ବାହାର କରିନେଇକି ଏଥର କୁକର୍ ଖୋଲି ନେବା। ଦେଖିବା ଡାଲି ଠିକ୍ ସିଝିଛି କି ନାହିଁ। ଡାଲି ତ ଏବେ ଭଲ ଭାବେ ସିଝିଯାଇଛି। ଚାଲନ୍ତୁ ଦେଖିବା ଟମାଟର ନରମ ହେଲାଣି କି ନାହିଁ। ଟମାଟର କୁକ୍ ହେବାର 2 ମିନିଟ୍ ହୋଇଗଲାଣି। ଏଥର କଭର୍ ଖୋଲିକି ଭଲ ଭାବରେ ଏଥର ଗୋଳେଇ ନେବା। ଟମାଟରକୁ ଏମିତି ପିଠା ଗୁଡ଼ିକରେ ଟିକେ ଦାବି ଦାବି ଦେବା, ତାହେଲେ ଟମାଟରଟା ଭଲ ଭାବରେ ମିଶିଯିବ। ଆମକୁ ଅଦା ଓ ରସୁଣକୁ ବେଶୀ କୁକ୍ କରିବାର ନାହିଁ, ତେଣୁ ଆକୁ ଲୋ ଫ୍ଲେମ୍ରେ ହିଁ ଟମାଟରକୁ କୁକ୍ କରିବା। ଏବେ ଆମେ ଏଥିରେ କଟାଇ ରଖିଥିବା ପିଆଜ ପତ୍ର ପକାଇ ନେବା, ସାଙ୍ଗରେ ପକାଇବା ଗରମ ମସଲା ପାଉଡ଼ର ଆଉ 1 ଚାମଚ ଆମଚୁର ପାଉଡ଼ର। ଏଥିରେ ଟିକେ ଖଟା ଟେଷ୍ଟ ଆସିବ, ଯଦି ଆପଣଙ୍କୁ ପସନ୍ଦ ନଥାଏ ତାହେଲେ ଆଭଏଡ଼ କରିବେ। ଥରେ ଭଲ ଭାବରେ ଗୋଳେଇ ନେବା ଆଉ କଭର କରିକି ଲୋ ଫ୍ଲେମ୍ରେ ଆଉ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 1 ମିନିଟ୍ ହୋଇଗଲାଣି, କଭର ଖୋଲିକି ଆଉ ଥରେ ଭଲ ଭାବରେ ଗୋଳେଇ ନେବା।
एबे हम मसला पूरा रेडी हो गलानी। एथरो आमे कुकर थिबा सिजा डाली को एथरे पकेबा, भल भाव गोलई नबा। याकु आमे 20 रु 30 सेकेंड पर्यंत भल भाव गोलईबा, ताले जेमती मसला आउ डाली भल भाव मिसी जिवे आ मसलार टेस्ट डाली रे भल भाव आसीबो। तापरे एथरे पकेबा आमे कटाई रखिथिबा धनिया पत्र, आ भल भाव गोलईकि गैस रो फ्लेम को ऑफ कर नबा। आम ढाबा स्टाइल तड़का डाली एबे पूरा पूरी रेडी हो जाइए सर्व होगापी। चलतु गोटे सर्विंग बाउल रे काढ़ी सर्व कर नबा। जदि आपण मानक मोर ये रेसीपी भल लगे तेले प्लीज मो वीडियो को लाइक करेंगे, शेयर करेंगे और मो चैनल को सब्सक्राइब करने को भूलिबेनी।